মানে হ্যাপি নিউ ইয়ার। দেখো আজ নূয়া বর্ষ লাগি আমি পিকনিক করছু মানে আমার দেখো সব রন্ধা চালিছে ঠিক আছে। আর বাকি দেব এ দেশে সব লেডিজ মানে অতন সব রেডি রে পুরা খাইবার লাগি। ଆଉ ଆମର ତନୁ ଆମର ଶୁଭମ ବି ଦେଖ ଏଠି ଭାତ କାଁ କରୁଛି କି ବୁଆ କାଁ କରୁଛି ଗାଲଉଛନ୍ ଭାତ ବରଉଛନ୍ ଏନୁ। ଆଉ ଆମର ଦେଖ ଏଇଟା ମୁଇଁ ଆମର ନନ୍ଦନ ରୁ ମଗେଇଛେ ଏବେ ହଁ ହଁ ଦେ ହିରୋ ଭାତ କାଁ ନାମ ତ ଏଇଟା କାଁଟା ଏଇଟା ମିକ୍ସ କରିଦେବି ନା ଦାମ ଅଧିକ ବଢିଆ ଭାଇ ଡାକି ଆଉ ଆପଣ ମାନେ ବି ଯଦି ପିକନିକ କରି ଯାଉଛ ଭଲ କଥା ନୂଆ ବର୍ଷରେ। ଆଉ ଆମେ ରନ୍ଧା ବଢା ସାଙ୍ଗେ ଛୋଟ ମୋଟ ଅର୍କେଷ୍ଟ୍ରା ପ୍ରୋଗ୍ରାମ ବି କରିଦେସୁ ଯଦି କଣ୍ଟାକ୍ଟ କରବ ବୋଲେ ବଢିଆ ଭାଇ କେ କରବ ତାଙ୍କ ଥ୍ରୋରୁ ଯଦି ଆସିବ ତ ଆପଣ ମାନଙ୍କୁ କିଛି କନସେସନ ମିଳିଯିବ। ଆଉ ଫୋକସ କରୁଛେ ଆଉ ତମେ ଟିକେ କହ କେନ୍ତା ରାନ୍ଧବ କାଁ କରବ ସେଟା ଟିକେ କହିଦିଅ। ଖାଇବାର ଟାଇମରେ ଖାଲି ଆସ। ଖାଇବା ଟାଇମରେ ଖାଲି ଆସ। ତମେ କିଛି କହିବ ଭାଇ ତମେ କିଛି କହିବ କାଁ କିଛି କହ କେନ୍ତା ଲାଗୁଛି ଭୋଜି ଦିନ ବହୁତ ବଢିଆ ଲାଗୁଛି। ହଁ ତୁମେ ଖାସ କରି ଅଛ ବୋଲି ବହୁତ ଭଲ ଲାଗୁଛି। ମୁଇଁ ତ ରହିବାର କଥା ମୁଇଁ ୟୁଟ୍ୟୁବର ହେ ନା। ହଉ ସାଙ୍ଗମାନେ ଆପଣ ମାନଙ୍କୁ କେନ୍ତା ଲାଗଲା କହିବେ କଲ କରିବେ ହେଲା ନମ୍ବର ଦେଇଦେବେ ବାଏ। ମାନେ ଏବେ ଆମରଟା ସବୁ ରନ୍ଧବାଟା ସବୁ ରେଡି ହେଲା ନ ଏବେ ଆମେ ଯିମୁ ଗାଧି ଅଧା ଲୋକ ତ ପଲାଲେ ନ ଗାଧବାର ଲାଗି ଠିକ ଅଛେ ଖାଇଲା ବେଲେ ଭିଡିଓ